ଦଶମ ସ୍କନ୍ଦ ଗୋପଲୀଳା ପଞ୍ଚଦଶ ଅଧ୍ୟାୟ ଶ୍ରୀ ଶୁକ ଉବାଚ। ଏ ଶୁଣ ରାଜନ ମହିପତି ବ୍ରହ୍ମାର ମନୁ ଗଲା ଭ୍ରାନ୍ତି ସବ ଏବେ ନିକର ଯୋଡ଼ି କ୍ଷଣ କ୍ଷଣ କେ ପାଦେ ପଡ଼ି କୃଷ୍ଣ ଚରଣେ ଦେଇ ଶିର ସ୍ତୁତି କରଇବେ ଧବର ନମଇ ବ୍ରହ୍ମାଣ୍ଡ ଠାକୁର ତୋର ମାୟାରେ ସଂସାର ତନୁତ ନୀଳକଣ୍ଠ ତ୍ରାସ ବିଜୁଳି ପ୍ରାୟ ପିତବାସ ଗୁଞ୍ଜ ଅଳକା ଶିଖି ପୁଛ ଏଣେ ନିର୍ମଳ ଠୁଳ ସଞ୍ଚ ଅଳପ ହାସ୍ୟ ରଙ୍ଗ ମୁଖ ଚିନ୍ତିଲେ ଖଣ୍ଡେ ବଧୁକ ବନମାଳା ଯେ ଲମ୍ବେ ଉରେ ଅର୍ଣ୍ଣ ଯେ ଅଛି ବାମ କରେ ବେତ ମୁରଲି ସିଙ୍ଗା କର କମଳା ସେ ବହି ପୟର ଏ ଯେତେ ବାଛୁରୀ କୁମର ତୋହର ଶରୀରୁ ବାହାର ତୋ ଅବତାର ମୋର ଇତେ କୃଷ୍ଣ ସ୍ୱରୂପ ବିରତେ ଇଚ୍ଛାରେ ହୋଇ ଅଛୁଜାତ ନିର୍ମାଣୀ ନୁହେଁ ପଞ୍ଚଭୂତ ଏ ଦେହ ନିର୍ମାଣ ନ ଜାଣି ବେଦ ବେଦାନ୍ତେ ପରିମାଣି ଜ୍ଞାନର ପଥ ଛାଡ଼ି ଥୋକେ ତୋତେ ଭାବନ୍ତି ସନ୍ଥ ଲୋକେ ସାଧୁ ଜନକ ମୁଖ ଶୁଣି ତୋର ମହିମା ପରିମାଣି ମନ ବଚନ କରି ଏକ ଏଳେ ଜିଣନ୍ତି ତିନି ଲୋକ ସ୍ୱଭାବେ ତୋ ଚରଣ ଛାଡ଼ି ଯେ ଯାନ୍ତି ଯୋଗ ପଥ ମାଡ଼ି ମନ ବଚନ ହୃଦେ ଛନ୍ଦି ତପେ ଇନ୍ଦ୍ରିୟ ବଳ ରୁନ୍ଧି ଯେତେ କରନ୍ତି ଦେହ ଶ୍ରମ ତୋର ମାୟାରେ ବନ୍ତି ଭ୍ରମ କେବଳ ଲାଭ ଦେହ ପ୍ରାସ ସେ ପ୍ରାଣୀ ହୁଅଇ ନିରାଶ ଏ ତଣ୍ଡୁକ ଆସେ ତୁଷ କୁଟି ଯେନେ ମରନ୍ତି ପ୍ରାଣୀ ଫୁଟି ନିରାଶେ ହନ୍ତି ବେନି ପଥ ପଶୁ ଯୋନିରେ ହନ୍ତି ଜାତ ଏ ତୋତେ ନ ପାଇ ନର ହରି ଭ୍ରମନ୍ତି ତ ମାୟା ଆବରି ପୂର୍ବେ ଅନେକ ମୁନି ଜନେ ସେବନ୍ତି ତୋହର ଚରଣେ ନିଜ କରମ ଫଳ ଭୁଞ୍ଜି ତୋ ଗତି ଏକୁଆରେ ଭଜି ପାଇଲେ ତୋ ପରମ ପଦ ଖଣ୍ଡିଲେ ବିଷୟା ବିଷାଦ ନିର୍ମଳ ଆତ୍ମା ମୁନି ଗଣେ ତୋର ମହିମା ପରମାଣେ ତୋର ବିକାର ନ ପାଇଲେ ଭକତ ହେଜି ତରି ଗଲେ ନିର୍ଗୁଣ ଆତ୍ମା ଗୁଣବନ୍ତ ତୋର ମହିମା ଗୋପୀନାଥ ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି ପୃଥିବୀର ଯାବତ ରେଣୁକା ଆକାଶ ନକ୍ଷତ୍ର ମାଳିକା ପରସାଧାର ପଡ଼େ ଯେତେ କେ ଗଣି ପାରେ ଜଗତେ ଏ ତିନି ଗଣନେ ସମର୍ଥ ଥିବ ବା କେହି ଏ ଜଗତ ତୋର ମହିମା ଗୁଣ ଗୁଣି କେହି ନ ପାରେ ଚକ୍ରପାଣି ଏ ଯାହାରେ ହେଉ ତୁ ସଦୟେ ସେ ନ ପଡ଼ଇ ମାୟା ମୋହେ ତୋର ଭକତି ହୃଦେ ଚିନ୍ତି ଅର୍ଜିଲା କର୍ମ ଫଳ ଭୁଞ୍ଜି ଚିତ ନିବେଶୀ ତୋର ପାଦେ ଭାଗି ହୁଅନ୍ତି ମୁଖ୍ୟ ପଦେ ଅଜ୍ଞାନ ପଣ ଦେଖ ମୋର ତୋତେ ଭଣ୍ଡିଲି ଗଦାଧର ମାୟା ବିମାନ କର ଶ୍ରେଷ୍ଠ ତୋ ସଙ୍ଗେ କଲି ମାୟା ହଟ ଅନଳ ଶିଖା କି ଅନଳ ସଙ୍ଗତେ ହୋଇପାରେ ତୁଲ ଅଳପ ଲୋକେ ଅଧିକାର ତୁ କିମ୍ପା ଦେଲୁ ଦାମୋଦର ବ୍ରହ୍ମା ବୋଲି ମୁଁ ବହି ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ ଏଣୁ ହୋଇଲି ଅପରାଧୀ ଭୋନାଥ କରୁଣା ବାରିଧି ଏ ଅପରାଧ କ୍ଷମା କର ଭୋନାଥ ଶରଣ ତୋହର ଏ ମୋହିତ ଜଗତେ ଅନାଥ ତୋର ମହିମା ଜଗନ୍ନାଥ ମୁଁ ତୋର ଯେତେକ ଅନ୍ତର ତୁ କି ନ ଜାଣୁ ଚକ୍ରଧର ଅବନିଆଦି ପଞ୍ଚଭୂତେ ଚେତନା ବୁଦ୍ଧି ଅହଂକୃତେ ଜୀବ ପରମ ଭାବ ଦହି ବ୍ରହ୍ମାଣ୍ଡ ପାଳୁ ଭାବଗ୍ରାହୀ ତୋଲୋମ ମୂଳ ଜଳ ଦ୍ୱାରେ କେତେ ବ୍ରହ୍ମାଣ୍ଡ ଗମି ପାରେ ଏ ଜଳ କବାଟି ବାଟେ ଜେନେ ରେଣୁ ଏ ଉଡୁଥାନ୍ତି ଶୂନ୍ୟେ ଶପଥ ବିତସ୍ତି ପ୍ରମାଣ ମୋ ପରିସର ନାରାୟଣ ବାୟୁ ଆକାଶ ଜଳ କ୍ଷିତି ଅଗ୍ନି ଅହଙ୍କାର ପ୍ରକୃତି ଏ ଘଟିତ ଅଟେ ମୋ ଶରୀର ତୋ ମାୟା ନୁହେଁ ମୋ ଗୋଚର ଅଛଇ ଜୀବ ଆତ୍ମା ଧରି ତୋ ମାୟା ପଟଳ ଆବରି ଏତେ ଅନ୍ତର ତୋର ମୋର ତୋତେ ଭଣ୍ଡିଲି ମୁଁ ପାମର ଗର୍ଭ ଭିତରେ ପୁତ୍ର ଥାଇ ସେ ଯେନେ ପାଦ ପ୍ରହାରଇ ସେ ଅପରାଧ ଚିତ୍ତେ ଘେନି କୋପେ କି କରଇ ଜନନୀ ତୋ ନାଭି କମଳ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ ତୋର ଉଦରେ ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି ଜଳଧି ଶୟନର କାଳେ କଥା ଜାଣନ୍ତି ସକଳେ ନଭବନି ଦେହ ବ୍ୟାପୀ ତୁ ନାଥ ନାରାୟଣ ରୂପୀ ପ୍ରଳୟ ଜଳେ ଥିଲୁ ଶୋଇ ସେ ରୂପ ଦେଖିଲି ଯେ ମୁଇଁ ଦେଖି ଆନନ୍ଦ ମୋର ମନ ତୁ କି ନ ଜାଣୁ ଭଗବାନ ମିଥ୍ୟା ନୁହେଁ ନା ସେହି କଥା ତୋତେ ସାକ୍ଷୀ ତୋର ମାତା ଗୋପାଳ କୁମରଙ୍କ ମେଳେ ମାଟି ଭଖିଲୁ ଯେତେବେଳେ ଯଶୋଦା ଦେଖିଲା ତୋ ତୁଣ୍ଡ ଉଦରେ ଅଶେଷ ବ୍ରହ୍ମାଣ୍ଡ ବାହାର ଭିତର ଆଚ୍ଛାଦି ତୋ ମାୟା ବଳେ ଅଚୁରୁନ୍ଦି ଏବେ ଯେ ବୃନ୍ଦାବନେ ମତେ ମାୟା ନ କଲୁ କେତେ କେତେ ପ୍ରଥମେ ଦେଖିଲୁ ହିଁ ଏକ କ୍ଷଣକେ ହୋଇଲୁ ଅନେକ
ତେବେ ବାଛୁରୀ ଗୋପ ପୁଏ ଦିଶିଲେ ତୋହରି ପରାଏ ନୀଳ ଶରୀର ଚାରିକର ବ୍ରହ୍ମା ଯେ ଖଟନ୍ତି ପୟର ତୁହି ତୋହର ମାୟା ବହୁ ବ୍ରହ୍ମା ଶଙ୍କର ରୂପ ହେଉ ଏ ସୃଷ୍ଟିର ଆଗେ ମତେ କ୍ଷରି ସାଙ୍କଳି ଦେଲୁ ନର ହରି ଜଗତ ତୋହର ଭିଆଣ ତୁ ଯାହା ପାଳୁ ନାରାୟଣ ଶଙ୍କର ରୂପେ କରୁଅନ୍ତ ଏଣୁ ତୁ ଓଲାଉ ଅନନ୍ତ ଦେବତା ରୂପୀ ନର ଦେହି ତୁ ପଶୁ ଜଳ ଜନ୍ତୁ ହୋଇ ଏ ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ କାହୁଁ ଅଇଲି କଲି କିସ ଅନ୍ତେ ହୋଇଲି କାହିଁ ଶେଷ ଏତିକି ଭ୍ରାନ୍ତି ତୋର ମାୟା କେ ଜାଣିପାରେ ପ୍ରଭୁ ଏହା ଯୋଗେଶ୍ୱରଙ୍କୁ ଅଗୋଚର ଭୋନାଥ ମହିମା ତୁମ୍ଭର ତେଣୁ ଏ ମାୟାର ଜଗତ ତୋଠାରୁ ହୁଏ ଆତଜାତ ବିଜୁଳି ଝଟକ ଯେ ସନ ମେଘରେ ପଶି ହୁଏ ଲୀନ ତୁ ନାଥ ପୁରୁଷ ପୁରାଣ ଜ୍ୟୋତି ଅନ୍ତରେ ଆଦି ଶୂନ୍ୟ ନିୟତ ରୂପ ନିରଞ୍ଜନ ମୁଖ୍ୟ ଉପାଧି ସୁଧାପୂର୍ଣ୍ଣ ସକଳ ଜନ୍ତୁ ମଧ୍ୟ ତୁହି ବିହରୁ ଆତ୍ମରୂପ ହୋଇ ଭକ୍ତି ଭାବରେ ଜ୍ଞାନ ଲାଭ ହୁଅଇ ଯାର ପଦ୍ମନାଭ ଭବ ଜଳ ଦିଶେ ତରନ୍ତି ମାୟା ପଟଳେ ନ ପଶନ୍ତି ଆତ୍ମାକୁ ଆତ୍ମା ଗୁଣେ ଜାଣି ଚିନ୍ତା କରନ୍ତି ଯେନେ ପ୍ରାଣୀ ଅଜ୍ଞାନ ଭାବେ ଜ୍ଞାନ ନାଶେ ରଜୁରେ ଯେନେ ସର୍ପ ତ୍ରାସେ ଶିବର ବଧ ମୁଖ୍ୟ ଦୁଇ ଅଜ୍ଞାନ ଭାବେ ଜାତ ହୋଇ ଆଦିତ୍ୟ ଜ୍ୟୋତି ରାତ୍ର ଦିନେ ଲୁପ୍ତ ନୁହଁ କେବେ ଯେନେ ଦେଶନେ ସଦା ସର୍ବସ୍ଥାନ ସମାନ ଭାବେ ଅଛୁ ପୂର୍ଣ୍ଣ ତୋତେ ଯେ ନ ଜାଣି ଚିନ୍ତନ୍ତି ଆତ୍ମାକୁ ବାହାରେ ଦେଖନ୍ତି କ୍ରମଶେ ଲାଭ ତାହାଙ୍କର ନାହିଁ ତ ଭିତର ବାହାର ସେ ତୋତେ ଶରୀରେ ଲୋଡ଼ନ୍ତି ଶୂନ୍ୟ ପୁରୁଷ ଜ୍ଞାନ ଚିନ୍ତି ଅଜ୍ଞାନ ନାଶୁ ତାହାଙ୍କର ଭବ ସଂସାରୁ ଅନ୍ତି ପାର ଏ ଜ୍ଞାନୀମାନଙ୍କର ମତ ତୋହର ଦୟାରେ ଅନନ୍ତ ନିକଟେ ସର୍ପ ଯାର ଥାଇ ସେ କିଆନକୁ ପାରେ ଚାହିଁ ଏ ସର୍ପର ପ୍ରାୟ ତୋ ସମୀପେ ଜ୍ଞାନୀ ଏ ଜାଗରିତ ଆପେ ତୋର ଦୟାରେ ତୋତେ ଜାଣି ଭାବି ତରନ୍ତି ସାଧୁ ପ୍ରାଣୀ ତୋ ଅନୁଗ୍ରହ ଯାକୁ ନାହିଁ ବ୍ରହ୍ମାଣ୍ଡେ ଲୋଡ଼ି ସେ ନ ପାଇ କେତେ କହିବି ସ୍ୱାମୀ ତୋତେ ମତ ଆଜ୍ଞା ହେଉ ମତେ ନାନା ଜନିରେ ଜାତ କରି ତୋର ସେବକ ମଧ୍ୟ ବରି ଅପରାଧ କ୍ଷମା କର ମତେ ତୋ ପାଦ ସେବଇ ଯେ ମତେ ଗୋପେ ଅଛନ୍ତି ଯେତେ ଜନ୍ତୁ କେ ତାଙ୍କ ପୁଣ୍ୟ କରୁ ହେତୁ ହଇଣ ବାଛୁରୀ କୁମର ସ୍ତନ୍ୟ ତୁ ପିଇଲୁ ଯାହାର ତୋଠାରେ ମଜିଣ ଅନନ୍ତ ଯଜ୍ଞ ଜାନୁ ହଇ ପ୍ରାପତ ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ ତୁ ନାଥ ମିତ୍ର ତାହାଙ୍କର ବ୍ରହ୍ମା ଶଙ୍କରେ ଅଗୋଚର ତୋ ପାଦ ପଦ୍ମରେ ଅନନ୍ତ ତେଣେ ଲୋଭିତ ଯାର ଚିତ ମନ ଭ୍ରମରେ କରିପାନ ତେଜି ବିଭବମୟ ଭ୍ରମ କୀଟ ପାଷାଣେ ତୃଣ ହୋଇ ଗୋକୁଳେ ପଡ଼ିଥିବି ମୁହିଁ ଏ ଗୋପୀ ଜନକ ପାଦ ଧୂଳି ଆନନ୍ଦେ ଉଠିବି ବଳି ଦେବେ ନ ପାନ୍ତି ଯାକୁ ଖୋଜି ଗୋପୀ ଯେ ମିତ୍ର ପଣେ ବଜି ପୂତନା କରି ଶତ୍ରୁପଣ ତୋ ଦେ ପଶିଲା ତକ୍ଷଣ ଏଣୁ ତୋ ନାହିଁ ମିତ୍ର ହରି ଜଗ ଜୀବନ ନର ହରି ତୋର ପାଦେ ଗୋପୀନାଥ ଶରଣ ନ ପଶେ ଯାବତ ଏ ତାବତ କାମ କ୍ରୋଧ ବଳେ ଡକା କରନ୍ତି ଅବହେଳେ ଗୃହ ହୋଇବ ବନ୍ଦୀ ଘର ମୋହ ସାଙ୍କୁଳି ଏ ପୟର ଧାରା ତନୟ ଧନ ହୁଡ଼ି ଦୁଃଖ ସଙ୍କଟେ ଥାଏ ପଡ଼ି ଶ୍ରୀଶୁକ ବାଚନ ଏ ସୁକ କହନ୍ତି ଶୁଣ ରାଏ ବ୍ରହ୍ମାର ମନୁ ଗଲା ଭଏ ପାଦେ ପଡ଼ିଲା ସତେବାର ଲେଉଟି ଗଲା ନିଜ ପୁର ବସା ବାଳକ ଆଣିଦେଲା ବିକଳେ କୃଷ୍ଣକୁ ଚାହିଁଲା ବ୍ରହ୍ମାର ମୁଖକୁ ନାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ ହସି କହିଲେ ଚକ୍ରଧର ବିଧାତା ଯାଅ ତୋର ଘର ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ ମୋହର ପାଦେ ଚିତ୍ତ ଦେଇ ଗୋବିନ୍ଦ ଆଜ୍ଞା ଘେନି ଶିରେ ବ୍ରହ୍ମା ଚଳିଲେ ନିଜ ପୁରେ ମାୟା ମୋହିଲେ ଦେବରାଏ ଅର୍ଣ୍ଣ ଭୁଞ୍ଜନ୍ତି ବସି ପୋଏ ଏ କୃଷ୍ଣ ଆଣିଲେ ବସ୍ଚା ଲୋଡ଼ି ଅର୍ଣ୍ଣ ପୁଡ଼ାଏ ହସ୍ତେ ଧରି ଥକାଏ ତୁଣ୍ଡେ ଅଛି ଭାତ ପୋଏ ଦେଖିଲେ ଗୋପୀନାଥ ଏ କୃଷ୍ଣର ଅଙ୍ଗୁ ବହେ ଜାଳ କହନ୍ତି ଆସି ନନ୍ଦବାଳ ତିନି ଥର ଯେ ଅଛୁ ଖାଇ ଲୋଡ଼ି ଆଣିଲୁ ବସ୍ଚା ଯାଇ ଆସ ତୋହର ଠାବେ ବସ ଶୁଣି ଗୋବିନ୍ଦ ହସ ହସ ଅନ୍ନ ଭୁଞ୍ଜନ୍ତି କୃଷ୍ଣ ବସି ଗୋପାଳ ପୁଅଙ୍କୁ ଆଶ୍ୱାସୀ ଏ ଭୋଜନ ସାରି ଜଳେ ଯାଇ କର ଚରଣ ମୁଖ ଧୋଇ ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ ବାଟେ ଅଘାର ଦେହ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ ନିତ୍ୟ ଖେଳିବା ଏଥେ ଆସି ଶୁଣି ଗୋପାଳ ପୁଏ ହସି ଗ୍ରାମ ନିକଟେ ପୁଏ ଯାଇ ଅତି ଆନନ୍ଦେ ଗୀତ ଗାଇ ମୟୂର ପୁଚ୍ଛ ଚୂଳମାଳ ରଙ୍ଗ ଧରେ ଶ୍ରମ ଜାଳ
ଗୋରଜସ ଏ କୃଷ୍ଣ ଦେହେ ବେଢ଼ି ନାଚନ୍ତି ଗୋପ ପୋଏ ଗୋପୀଙ୍କ ନୟନ ଆନନ୍ଦ ଉଦୟ ପୂର୍ଣ୍ଣମୀର ଚାନ୍ଦ ପୁତ୍ରେ ମିଳିଲେ ଯେଝା ଘରେ କହିଲେ ମାତାଙ୍କ ଛାମୁରେ ସର୍ପ ଆମ୍ବକୁ ଆଜ ଗିଳି ରକ୍ଷା ଗୋ କଲେ ବନମାଳୀ ସର୍ପ ଯେ ପାଟି ପାଡ଼ିଥିଲା କୃଷ୍ଣତା ତାକୁ ବି ଧାରିଲା ସେ ବାଟେ ହୋଇଲୁ ବାହାର ପଛେ ଗଥିଲେ ଦାମୋଦର ଶୁଣି ଚକିତ ଗୋପ ନାରୀ ଭये କହନ୍ତି ହରି ହରି ଶୁଣି ପରୀକ୍ଷ ନୃପବର ଶୁକକୁ କହନ୍ତି ଉତ୍ତର ପରୀକ୍ଷିତ ବାଚ ଏବ ମୁନି ନିଜ ପୁତ୍ର ପାଇ କେମନ୍ତେ କଲେ ଗୋପ ଗୋଇ ମାୟା ବାଳକେ ଭାବ ଯେବେ ନିଜ ବାଳକେ କଲେ କେତେ ଏଣେ ଯେ ମୋହର ସନ୍ଦେହ ଭ୍ରାନ୍ତି ମୋ ଛାଡ଼ୁ ମୁନି ଶ୍ରୀ ଶୁକ ବାଚ ଏ ଶୁକ କହନ୍ତି ଶୁଣ ରାୟ ଜଗତେ ଅଛି ମାୟା ମୋ ଆତ୍ମାକୁ ନ କରନ୍ତି ଚିନ୍ତା ବିଷୟ ଜଡ଼େ ବଳବନ୍ତା ଏଣୁ ପୁତ୍ରକୁ ବଡ଼ ଦୟା ବିଶେଷ ଗୋବିନ୍ଦର ମାୟା ପୁତ୍ର ମୁଁ ଅତି ସ୍ନେହ ଭରେ କୃଷ୍ଣ ପାଳିଲେ ଗୋପପୁରେ ସେ ହରି ପାଦେ ଦେଇ ମନ ନିରତେ କରନ୍ତି ସେ ଧ୍ୟାନ ବିପଦେ ପଦେ ନାହିଁ ଭ୍ରାନ୍ତି ଭବ ସାଗରୁ ପାରିଅନ୍ତି ଏ କୁମାର କାଳେ ବନମାଳି ଯେମନ୍ତେ କଲେ ବନ କେଳି ଷଡ଼ ବରଷ ହୁଏ ଏବେ ଏତେକ କଲେ ଶିଶୁ ଭାବେ ଏଣୁ ତୁ ହୁଅ ସାବଧାନ ଖଣ୍ଡିବ ମୋହ ଜଡ଼ ଭ୍ରମ ଆମର ଦାସ ଜଗନ୍ନାଥ ଗୀତେ କହିଲା ଭାଗବତ ଏ ପଣ୍ଡିତେ ନିବ ଦୋଷ ହରିଚରିତ ସୁଧାରସ ନ ସବୁରି ଦେହେ ଥାଇ ଯାହାକୁ ଯେମନ୍ତ ବୁଝାଇ କେ କରିପାରେ ତାହା ନ ଚିତ୍ତକୁ ସାକ୍ଷୀ ଭଗବାନ ମୋ ମନ ମୋହିଲେ ମୁରାରି ପୁରାଣ ଅର୍ଥେ ଗୀତ କରି ଏଣୁ ମୋହର ଜ୍ଞାନ ନାହିଁ ବାଳୁତ ଜନ ପ୍ରାୟ ହୋଇ ସୁଜନ ଏଣେ ମନ ଦେଲେ କୃଷ୍ଣ ଭେଟିବ ତୁମ୍ଭେ ବୋଲେ ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ଭୟାସିକ୍ୟାಂ ଦଶମ ସ୍କନ୍ଧେ ବ୍ରହ୍ମା ଅନୁତାପ ନାମ ପଞ୍ଚଦଶ ଅଧ୍ୟାୟ बोल आनंदे कुमार हरि हरि बोल।